যা জয় গুরু। ঠিক আছে, মন্মথ শ্রী জগন্নাথ মদ্গুরু শ্রী জগদ্গুরু মদাত্মা সর্বভূতাত্মা তস্মী শ্রী গুরবে নম। প্রাণব শ্রী শ্রী ঠাকুর জগজ্জননী শ্রী শ্রী লক্ষ্মীমা যুগাচার্য শ্রী শ্রী বড়দা আজির ভরসা প্রধান আচার্যদেবঙ্ক চরণে মোর অনন্ত কোটি প্রণাম। পূজ্য অবনীদা এবং ঠাকুর পরিবার সমস্ত চরণে মোর অনন্ত কোটি প্রণাম। আজির এই ঢেঙ্কানাল সৎসঙ্গ বিহার আনুকূল্যের অনুষ্ঠিত এই অনলাইন সৎসঙ্গর 601তম এই নিরবিচ্ছিন্ন সৎসঙ্গ মোর সম্মানীয় পরিচালক সপ্রতি ঋতিক মহাবীর প্রসাদ ত্রিপাঠী দাঙ্ক এবং উপস্থিত সমস্ত ঋতিক মণ্ডলী কর্মী মণ্ডলী সমস্ত মোর আভূমিষ্ঠ প্রণাম জনায়। উপস্থিত গুরুভাই গুরুমাতা সাধু সজ্জন মণ্ডলী কুনি কুনি পিলা সমস্ত মোর রা আনন্দিত জয়গুরু জনায়। আজির এই 601তম পুণ্য সৎসঙ্গু যে ভোগ নিবেদন করেছেন আমার পরম সদেহ রবীন্দ্র দা, দীপক দা, পদ্মনাথ দা, বাবুলি দা, সুদীপ্ত দা এবং হরধর দা সমস্ত পঞ্চম আজীবন শান্তি সুস্থে ভরি যাও তা হি পরম পিতা নিকটে মোর প্রার্থনা। আজির এই সৎসঙ্গে যোগ দেওয়া মোর পরম সদেহ অরুণ দা ফোন করে আগুন ঢেঙ্কানাল পাখাপাখি টিঙ্গুয়া এবং অনেক অঞ্চলের অনেক থর যোগ দিয়েছি এবং যে সৎসঙ্গর যে যেটা আসি সেতরে গোটে শিক্ষার গোটে বাড়ি মতো লাগিলা যে আজ ঠাকুরঙ্কর এই শিক্ষা নীতি উপরে কিছু আলোকপাত করিয়া কলে ঠিক হব। সুন্দর ভাবে ভজন কীর্তন চালি ঠাকুর কৌলে যে ভজন হচ্ছে এক সেবা ঈশ্বরঙ্কর সি বি গোটে সেবা আউ এই সেবা যে ভজন গাঁতি যে কীর্তন করতে সে তো উদ্যমুখকে যাতে তা তো ঠাকুর ভাববাণী কিন্তু তা সহ এই সেবা তাঁর সরেন্ডরকু নিয়ে যায় মানে ঈশ্বরঙ্কর শরণাপন্ন হওয়া তাঁকু অতি নিকটতর করে এবং সমস্ত ভাব উদ্দীপক করে যা আজ প্রকৃতরে সমস্ত আনন্দ দিয়েছি। তেমন ঠাকুর যে শিক্ষা উপরে যা ঠাকুর কৌলে বাস্তবিক সেই শিক্ষার ধারাকে যদি আমি ঠাকুর বুঝবা ঠাকুর গোটে ভিন্ন ধরনের শিক্ষা পাই প্রয়াস করে এবং ঠাকুর সে শিক্ষা ব্যবস্থাকে যদি আমি থাক চিন্তা করিবা ঠাকুর মানুষ ভিতরে সে যে বিদ্যা মানে কোণ বিদ্যা মানে হচ্ছে মানুষ ভিতরে সে বিদ্যমানতা জাগ্রত করা হচ্ছে বিদ্যা। আজির যে তথাকথিত শিক্ষা পদ্ধতি অছি সেই শিক্ষা পদ্ধতি আজ আমাকে অনেকাংশে বেকার করে তোলছি। ঠাকুর তো চাকরি করা নাপসন্দ করুলে ঠাকুর কৌলে যদি আমি জনে যদি চাকরি করে পিঢ়ি পিঢ়ি ধর সেই চাকরি করা তাঁর পাখে হি রহে চাকরি করা মানে গোলামি করা আউ বর্তমানের যে শিক্ষানীতি অছি সেই শিক্ষানীতি বোধে আমাকে সেই চাকরি করা হি শিখাই দিয়েছি গোলামি করা শিখাই দিয়েছি এবং প্রাক যুগরে সময়ের যে অবস্থা লা ভারতের শিক্ষা পদ্ধতি এবং সেই শিক্ষা পদ্ধতি তার বিদ্যমানতা জাগ্রত করা মূলত কাম লা কারণ মানুষ যেতবে ছুয়াটা যেতলে বড় হোলা সে তা বাপা মা পাখু তার যে বর্ণ অনুসারে যে পঞ্চতুর্বর্ণর কথা কুয়া হয়েছে ঠাকুর বর্ণাশ্রমর কথা কৌলে সে বর্ণাশ্রমে সে তার বাপা মা পাখু তা বাপা মা যে কার্যকর্মে লিপ্ত থাকে
ତାଙ୍କର ବର୍ଦ୍ଧିତ ଭାବରେ ତା ସନ୍ତାନ ପାଖରେ ସେହି କର୍ମକୌଶଳଟା ଅତ୍ୟନ୍ତ ଭାବରେ ଦେଖାଯାଏ। ତେଣୁ ତା ସେଥିପାଇଁ ତ ସବର୍ଣ୍ଣରେ ବିବାହ ଅନୁଲୋମ ସବର୍ଣ୍ଣ ବିବାହକୁ ମାନେ ପ୍ରକୃଷ୍ଟ ବିବାହର ପନ୍ଥା ବୋଲି ଧରାଯାଏ, ଯାହାଫଳରେ ପିତାମାତାଙ୍କ ପାଖରେ ଯେଉଁ ଗୁଣ ବୈଶିଷ୍ଟ୍ୟ ଅଛି ତା ସନ୍ତାନମାନଙ୍କ ପାଖରେ ଅତ୍ୟନ୍ତ ଭାବରେ ପ୍ରକଟିତ ହେବ ଯଦି ଠିକ୍ ଭାବରେ ବିବାହଟା ହେଇପାରେ। ଠାକୁର କହୁଥିଲେ ଦ ଅଲ୍ ହ୍ୟୁମାନ୍ ବିଙ୍ଗସ୍ ଆର୍ କ୍ରିଏଟେଡ୍ ୱିଥ୍ ଦ ସେମ୍ ବ୍ଲଡ୍ ବଟ୍ ୱିଥ୍ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଆଉ ସେଇ କ୍ୟାରେକ୍ଟରିଷ୍ଟିକ୍ର ଡିଫରେନ୍ସରେ ମୂଳ ରହୁଛି କ୍ରୋମୋଜମ୍, ଯାହାକୁ ଠାକୁର କହୁଥିଲେ କ୍ରମାନ୍ୱୟରେ ବୃଦ୍ଧି ପାଇବାର ସମ୍ବେଗ ଯାହା ଭିତରେ ଅଛି ସିଏ ହେଉଛି କ୍ରୋମୋଜମ୍। ଏବଂ ଏଇ କ୍ରୋମୋଜମ୍ ଭିତରେ ଜିନ୍ ବୋଲି ଯେଉଁ କଣିକା ଅଛି ଯାହା ଠାକୁର ଜିନମ୍ ବୋଲି କହୁଥିଲେ, ସେଇ ଜିନ୍ ହେଉଛି ଯେଉଁଠି ବୋଧ ଏବଂ ଭାବର ସମ୍ବେଗ ଯାହା ଭିତରେ ନିହିତ ଅଛି ତାହା ହେଉଛି ଜିନ୍। ତେଣୁ ଏଇ ଅନୁଲମ ସବର୍ଣ୍ଣ ବିବାହ ଭିତରେ ଯେତେବେଳେ ସେ ପାରିବାରିକ ତା'ର ସେ ଗୁଣ ବୈଶିଷ୍ଟ୍ୟ ସନ୍ତାନ ଭିତରେ ଫୁଟି ଉଠେ, ସେ କ୍ରମ ତା'ର କର୍ମକୁଶଳତା, ତା'ର ବାପା ଯଦି ଚାଷ କରୁଛି ତା'ର ସନ୍ତାନ ସନ୍ତତିମାନେ ଆହୁରି ଉଚ୍ଚମାନର ଚାଷ କରିବେ, ଏବଂ ଯଦି ସେ ବାଣିଜ୍ୟ କରୁଛି ତା ସନ୍ତାନ ସନ୍ତତି ଅତି ଉଚ୍ଚମାନର ବାଣିଜ୍ୟ କରିବେ ଏବଂ କିଭଳି ଭାବରେ ତାକୁ ବର୍ଦ୍ଧିତ ହୋଇପାରିବ ତାହା ଦେଖାଯିବ। କିନ୍ତୁ ଏଇ ଯେଉଁ ବର୍ଣ୍ଣସଂସ୍କାର ଯେତେବେଳେ ନଷ୍ଟ ହୋଇଗଲା, ଏଇ ବର୍ଣ୍ଣାଶ୍ରମଣ ପଦ୍ଧତି ଭାରତରେ ଯେତେବେଳେ ନଷ୍ଟ ହୋଇଗଲା ଏବଂ ବିବାହ ପଦ୍ଧତି ଯେତେବେଳେ ଭାରତରେ ନଷ୍ଟ ହୋଇଗଲା, ଠାକୁର କହୁଛନ୍ତି ଭାରତର ଅବନତିର ଦୁଇଟା ମୁଖ୍ୟ କାରଣ, ଗୋଟେ ହେଉଛି ବର୍ଣ୍ଣାଶ୍ରମ, ଆଉ ଗୋଟେ ହେଉଛି ମାନେ ଏଇ ଯେଉଁ ବିବାହ ପଦ୍ଧତିର ବିଘଟନ। ଯେଉଁ ବିବାହ ପଦ୍ଧତିଟା ପ୍ରତିରୋମୀ ବିବାହ ଆରମ୍ଭ ହୋଇଗଲା, ଏମିତି ଏକ ସମୟ ଆସିଲା ଶଙ୍କରାଚାର୍ଯ୍ୟଙ୍କ ସମୟ ଏବଂ ବୁଦ୍ଧଦେବଙ୍କ ସମୟ, ସେହି ସମୟରେ ଅନେକ ଗୁଣିଗାନୀ ମଣିଷ ମାନେ ବ୍ୟକ୍ତିଗତ ସାଧନାରେ ଲିପ୍ତ ହୋଇକି ମାଳ ମାଳ ଖାଲି ସନ୍ନ୍ୟାସ ହୋଇକି ବୁଲିଲେ। ତେଣୁ ବ୍ୟକ୍ତିଗତ ସାଧନାରେ ସେମାନେ ଲିପ୍ତ ରହିଲେ, ଠାକୁର ତ ସଂସାର ସନ୍ନ୍ୟାସର କଥା କହିଛନ୍ତି, ଯେତେବେଳେ ବ୍ୟକ୍ତିଗତ ସାଧନାରେ ସେମାନେ ଲିପ୍ତ ରହିକି ମାଳ ମାଳ ସନ୍ନ୍ୟାସ ହୋଇକି ବୁଲିଲେ, ସେତେବେଳେ ଦେଖାଗଲା ଯେ ସେମାନଙ୍କର ଯେଉଁ ଭଲ ବଂଶର ଯେଉଁ ନାରୀମାନେ ସେମାନେ ଆଉ ମାନେ ଭଲ ପୁରୁଷକୁ ବିବାହ ହୋଇପାରିଲା ନାହିଁ, ଯାହାଫଳରେ ସେମାନେ ନିଚ ବର୍ଣ୍ଣର ପୁରୁଷମାନଙ୍କୁ ବିବାହ କରିବା ପାଇଁ ଲାଗିଲେ, ଯେଉଁଠିକି ପ୍ରତିଲୋମ ବିବାହର ସୃଷ୍ଟି ହେଲା। ଠାକୁର କହୁଥିଲେ ଯଦି ଗୋଟେ ଦେଶକୁ ନଷ୍ଟ କରିବାରେ ଅଛି ତା ଭିତରେ ପ୍ରତିଲୋମଟାକୁ ବିବାହକୁ ଯଦି ଭରି ଦିଆଯାଏ ତେ ସେ ସମାଜ ଅଚିରେ ନଷ୍ଟ ହୋଇଯିବ, ତା ପାଇଁ କୌଣସି ଆଟମ୍ ବମ୍ ବା କୌଣସି ଗୋଟେ ପରମାଣୁ ବମ୍ର ଆବଶ୍ୟକ ପଡ଼ିବନି। ତେଣୁ ତା ହିଁ ହୋଇଥିଲା ଏଇ ଭାରତ ସଂସ୍କୃତିରେ। ଆଜିକି 600 BC ପୂର୍ବେ ଯେତେବେଳେ ଚରକ ସୂଚରେ ମାନେ ଅସ୍ତ୍ରୋପଚାର ପଦ୍ଧତି ଆରମ୍ଭ କରିଥିଲେ ଭାରତରେ, ସେତେବେଳେ ପୃଥିବୀରେ ସେହି ପ୍ରକାର ମେଡ଼ିକାଲ ବ୍ୟବସ୍ଥା ଆଉ କୌଣସି ଜାଗାରେ ନଥିଲା। ପୃଥିବୀର ବିଭିନ୍ନ ଜାଗାରୁ, ଚାଇନା ବହୁତ ଜାଗାରୁ, ବିଭିନ୍ନ ୟୁରୋପରୁ ଲୋକମାନେ ମଧ୍ୟ ଆସିକି ଭାରତରେ ଚିକିତ୍ସା ହେଉଥିଲେ, କିନ୍ତୁ ଆଜିର ଅବସ୍ଥାକୁ ଦେଖିଲେ ଆମେ ଚିକିତ୍ସା ପାଇଁ ଫରେନ୍ କଣ୍ଟ୍ରିକୁ ଯିବାକୁ ପଡ଼ୁଛି, ଆମେରିକା ଲଣ୍ଡନ ନଗଲେ ଆମର ଚିକିତ୍ସା କମ୍ପ୍ଲିଟ୍ ହେଉନି। ତେଣୁ ଏଇଭଳି ଯେଉଁ ଅବସ୍ଥାକୁ ଆମେ ଆସିଛେ ତା'ର ମୂଳ ତ କ'ଣ ହେଇଛି, ତା'ର ମୂଳ ହେଉଛି ଆମର ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିଦିଆଯାଇଛି। ତେଣୁ ଯେଉଁ ଆମର ମାନେ ପୁରାଣ ଶାସ୍ତ୍ରରେ ଯଦି ଇଣ୍ଡିଆନ ସାଂସ୍କୃତିରେ ଯେଉଁ ଲେଖା ଅଛି, ବିଦ୍ୟା ଦଦାତି ବିନୟ, ତେଣୁ ଏଇ ବିଦ୍ୟା ମୂଳ ରହୁଛି ତା'ର ବିନୟ ଭାବ, ତ ତା ଭିତରେ ଜାଗ୍ରତ କରିବା। ଯଦି ସେ ବିନୟ ଭାବ ତା ଭିତରେ ଯଦି ଜାଗ୍ରତ ହୋଇପାରୁନି, ତେଣୁ ବିଦ୍ୟାର କିଛି ମୂଲ୍ୟ ରହୁନି। ତେଣୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା, ଯାହା ଠାକୁର କହୁଥିଲେ ଦ ମେରି ଲିଟେରାରି ଏଜୁକେସନ୍ ଇଜ୍ ନଟ୍ ଦ ଲିଟେରାରି ଲର୍ଣ୍ଣିଂ ଇଜ୍ ନଟ୍ ଦ ଏଜୁକେସନ୍। କେହି ଜଣେ ପାଠପଢ଼ା ବହି ପଢ଼ିକି କିଛି ଗୋଟେ ଏଜୁକେସନ୍ ସାର୍ଟିଫିକେଟ୍ ପାଇଗଲେ ସେଇଟା ତା'ର ଶିକ୍ଷା ହୁଏନି। ତେଣୁ ଆଗରୁ ଯେଉଁ ଗୁରୁ ଆଶ୍ରମ ଥିଲା, ସେ ଆଶ୍ରମରେ ପିଲାମାନେ ଯାଇକି ମୂଳତଃ ତାଙ୍କର ଏଇ ବୌଦ୍ଧିକ ଶକ୍ତିକୁ ଜାଗ୍ରତ କରିବାର ଶିକ୍ଷା ପଢ଼ୁଥିଲେ। ପେଟ ପୋଷିବା ପାଇଁ ତାଙ୍କ ବାପା ମାଆ ଯେଉଁ କର୍ମ କରୁଥିଲେ ସେଇଟାକୁ ସେ କରିପାରନ୍ତି, ତାକୁ ଉଚ୍ଚ ସ୍ଥାନରେ କରିବେ। ତେଣୁ ବିଦ୍ୟା ଦଦାତି ବିନୟ, ସେ ବିନୟ ଭାବ ତାଙ୍କ ଭିତରେ ଆସୁଥିଲା ଏବଂ ତାଙ୍କ ଭିତରେ ସେ ଶିକ୍ଷାଟାକୁ ସେମାନେ ଏତେ ଭାବରେ ଶିଖୁଥିଲେ, ତାଙ୍କ ଭିତରେ ଯେଉଁ ବିଦ୍ୟାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ବିଦ୍ୟା ହେଉଛି ନିଜ ଭିତରେ ସେ ବିଦ୍ୟମାନତାକୁ ଜାଗ୍ରତ କରିବା, ସେ ବିଦ୍ୟମାନତା ଜାଗ୍ରତ କରିବାଟା ସମ୍ଭବ ହୋଇଥିଲା। ତେଣୁ ଏଇ ଯେଉଁ ଜୀବନ୍ତ ଶିକ୍ଷାର କଥା ଯେତେବେଳେ ଠାକୁରଙ୍କୁ ପଚରା ହେଇଛି, ଠାକୁର କହୁଛନ୍ତି ଶିକ୍ଷାଟା ସେତେବେଳେ ଜୀବନ୍ତ ହୁଏ ଏବଂ ସେତେବେଳେ ସେ ପ୍ରାଣସ୍ପର୍ଶୀ ହେଇ ଉଠେ, ଯେତେବେଳେ ସେ ଶିକ୍ଷା ଯେତେବେଳେ ସେ ଇଷ୍ଟ ବା ଆଚାର୍ଯ୍ୟ କେନ୍ଦ୍ରିକ ହୁଏ। ଜୀବନ୍ତ ଆଚାର୍ଯ୍ୟ କେନ୍ଦ୍ରିକ ଯେପର୍ଯ୍ୟନ୍ତ ନ ହେଇଛି, ସେ ଶିକ୍ଷା ତା'ର ସେଇ ଯେଉଁ ମୂଳ ଉଦ୍ଦେଶ୍ୟ ଯେଉଁ ବିଦ୍ୟମାନତା ଏତେ ଜାଗ୍ରତ ହୋଇପାରିବନି। ତେଣୁ ଠାକୁରଙ୍କର ଏଇ ଯେଉଁ କଥା ଥିଲା, ତ ମାନେ ଟ୍ରେଣ୍ଡ ହାବିଟ୍ ଗୁଡ଼ାକ ଯେଉଁଟାକି ଇଣ୍ଟେଲିଜେନ୍ସ ୱିଥ୍ କନ୍ସିଷ୍ଟେନ୍ସି ମାନେ ସିଷ୍ଟମ୍ଟାକୁ ହାବିଚୁଏଟେଡ଼୍ କରେ, ସେଇ ସିଷ୍ଟମ୍ଟାକୁ ହାବିଚୁଏଟେଡ଼୍ କରେ ଏବଂ ଯାହାଫଳରେ ତା ଭିତରେ ବିଦ୍ୟମାନତାଟା ଜାଗ୍ରତ ହୋଇପାରେ। ତେଣୁ ମୋର ଏହି କ୍ରମରେ ମନେ ପଡ଼େ 2 February 1835 ଯେତେବେଳେ ଲର୍ଡ଼ ମ୍ୟାକ୍ଲୁଇ ଯେତେବେଳେ ବ୍ରିଟିଶ ପାର୍ଲିଆମେଣ୍ଟ ଯେତେବେଳେ କହିଲେ
ଯେ ଭାରତକୁ ଯେତେବେଳେ ମାନେ ଉପନିଷଦ ଭାରତକୁ ଯେତେବେଳେ ଅଧିକାର କରିବାର କଥା ଉଠିଲା, ସେତେବେଳେ ଭାରତର ଶିକ୍ଷା ବ୍ୟବସ୍ଥା ଏତେ ଅଧିକ, ଯେଉଁଠି କେଉଁଠି ଭିକାରୀ ନାହାନ୍ତି, କେଉଁଠି ଚୋର ନାହାନ୍ତି ଭାରତରେ, ତା'ର କଲଚରାଲ ହେରିଟେଜ୍ ଯେଉଁ ଆଧ୍ୟାତ୍ମିକତା ଅଛି ଆଉ ତାଙ୍କର ଯେଉଁ ଆତ୍ମସମ୍ମାନ ଅଛି, ସେଇ ସମ୍ମାନ ଟିକକ ଯେପର୍ଯ୍ୟନ୍ତ ତାଙ୍କ ପାଖରେ ନଷ୍ଟ ନ ହୋଇଯାଇଛି, ଯେଉଁ ସ୍ପିରିଚୁଆଲିଜିମର ଯେଉଁ ଆଧ୍ୟାତ୍ମିକ ଭାବ ମଣିଷମାନଙ୍କ ଭିତରେ ଅଛି ଆଉ ତାଙ୍କର ଯେଉଁ ଆତ୍ମସମ୍ମାନଟା ଅଛି, ଯେଉଁଥିପାଇଁ ସେମାନେ ବେଗାର ନୁହନ୍ତି କି କେବେ ଚୋରି ବି କରନ୍ତିନି, ଭିକ ମାଗନ୍ତିନି କି ଚୋରି କରନ୍ତିନି, ଯାହାଫଳରେ ସେଇଟା ଯେପର୍ଯ୍ୟନ୍ତ ଅଛି ସେମାନେ ତାଙ୍କୁ ଭାରତକୁ ଅଧିକାର କରିବା ସମ୍ଭବ ହେବନି। ସେଥିପାଇଁ ସେ ପ୍ରଥମେ ଶିକ୍ଷା ବ୍ୟବସ୍ଥା ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ। ସେଇଥିପାଇଁ ଯେଉଁ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ଥିଲା ଆମର, ଯେଉଁ ଓଡ଼ିଶାରେ ବି ଗୋଟେ ପୁଷ୍ପଗିରି ୟୁନିଭର୍ସିଟି ଥିଲା, ନାଳନ୍ଦା ଏବଂ ବିଭିନ୍ନ ୟୁନିଭର୍ସିଟିକୁ ନଷ୍ଟ କରିଦିଆଗଲା, ଏବଂ ଯେଉଁଠିକି ଏ ଯେଉଁ ମାନେ ଶିକ୍ଷା ବ୍ୟବସ୍ଥା ଯେଉଁଠିକି ପାଣିନି ଭଳି ଛାତ୍ର ଥିଲେ ଏବଂ ଆର୍ଯ୍ୟଭଟ୍ଟ ଭଳି ଛାତ୍ର ଥିଲେ ଏବଂ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ଗୁଡ଼ାକୁ ନଷ୍ଟ କରିଦିଆଯାଇକି ସେ ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳନ କରିଦିଆଗଲା। ତା ଫଳରେ କ'ଣ ହେଲା, ମଣିଷ ଆଜି ମାନେ ଭିକ ମାଗିଲା ଏବଂ ଗୋଲାମୀ ଶିଖିଲା, ଏଇ ଗୋଲାମୀ ଶିଖିଲା, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ତା'ର ନଷ୍ଟ ହୋଇକି ଚାଲିଲା। ତ ଠାକୁରଙ୍କୁ ଯେତେବେଳେ ପଚରା ହେଇଛି, ଠାକୁର କହୁଛନ୍ତି ଦ ଡିଗ୍ରୀ ଇଜ୍ ନଟ୍ ଦ କ୍ରାଇଟେରିଆ ଅଫ୍ ଏଜୁକେସନ୍। ଗୋଟେ କୌଣସି ଡିଗ୍ରୀ ଜଣେ ଧରିଲେ ସେ ଦ୍ୟାଟ୍ ଇଜ୍ ନଟ୍ ଦ କ୍ରାଇଟେରିଆ ଅଫ୍ ଏଜୁକେସନ୍, ସିଏ ଗୋଟେ ଏଜୁକେସନ୍ର କ୍ରାଇଟେରିଆ ନୁହେଁ। ପୁଣି ଆଧ୍ୟାତ୍ମିକତାକୁ ଠାକୁର କହୁଛନ୍ତି, ଯେଉଁ ଭାବ ମଣିଷକୁ ତା'ର କାରଣ ଆଡ଼କୁ ନେଇଯାଏ ଏବଂ ତାହା ହିଁ ହେଉଛି ଆଧ୍ୟାତ୍ମିକତା। ତେଣୁ ଠାକୁରଙ୍କୁ ବହୁତ ସମୟରେ ବହୁତ କଥା ପଚରା ହେଇଛି। ଠାକୁର ସେତେବେଳେ ଜଣେ ବଡ଼ ମ୍ୟାଥମେଟିସିଆନ୍ ଯେତେବେଳେ ଠାକୁରଙ୍କୁ ଆସି ପଚାରିଛନ୍ତି ମ୍ୟାଥମେଟିକ୍ସର ଡେଫିନେସନ୍, ସେ ଭାବିଛନ୍ତି ଠାକୁରଙ୍କୁ ଗୋଟେ ସହଜିଆ ଜିନିଷଟା ପଚାରିଦେବା, ମ୍ୟାଥମେଟିକ୍ସର ଡେଫିନେସନ୍ଟା କ'ଣ। ଠାକୁର କହୁଛନ୍ତି, ଦ ମେଥଡ଼ୋଲୋଜିକାଲ ଆଡ଼ଜଷ୍ଟମେଣ୍ଟ ଅଫ୍ ମ୍ୟାଟର ଇଜ୍ ଦ ମ୍ୟାଥମେଟିକ୍ସ। ସେ ତ ବୁଝିବା ତାଙ୍କ ପାଖରେ ସମ୍ଭବ ହୋଇପାରିନଥିଲା, ଠାକୁର ଚକିତ ହୋଇଯାଇଥିଲେ। ଠାକୁରଙ୍କ ପାଖକୁ ଜଣେ ଜିଓଗ୍ରାଫିର ଜଣେ ପ୍ରଫେସର ଆସିଥାନ୍ତି, ଜିଓଗ୍ରାଫିର ସେ ଗୋଟେ ରିସର୍ଚ୍ଚ କରିବାକୁ ଯାଉଥାନ୍ତି। ଠାକୁରଙ୍କୁ ଯେତେବେଳେ ସେ ଦର୍ଶନ କରିଛନ୍ତି, ଠାକୁର ମାନେ ଯେତେବେଳେ ଯେଉଁ ପିକା ଟାଣିକି ଧୂଆଁ ଛାଡ଼ୁଛନ୍ତି, ଠାକୁର କହୁଛନ୍ତି ଏଭ୍ରିଥିଙ୍ଗ ଇଜ୍ କ୍ରିଏଟେଡ୍ ଫ୍ରମ୍ ଦିସ୍ ୟୁନିଭର୍ସ ଆଣ୍ଡ ଏଭ୍ରିଥିଙ୍ଗ ଉଲ୍ ରିଟର୍ନ ବ୍ୟାକ୍ ଟୁ ଦିସ୍ ୟୁନିଭର୍ସ। ଏବଂ ସେ ଯେତେବେଳେ ଲଣ୍ଡନ ଯାଇଛନ୍ତି, ଯେତେବେଳେ ସେ ଲାଇବ୍ରେରୀରେ ପୃଥିବୀର ସବୁଠୁ ବଡ଼ ଯିଏ ମାନେ ଅଧ୍ୟାପକ, ଯିଏକି ସବୁଠୁ ବଡ଼ ପ୍ରସିଦ୍ଧ ଲେଖକ, ଯିଏ ବହି ଲେଖିଛନ୍ତି, ସେ ବହିର ମାନେ ମୂଳବନ୍ଧରେ ଯେ ପୃଷ୍ଠାକୁ ଓଲଟି ଦେଲା ବେଳକୁ ସେ ଦେଖୁଛନ୍ତି ଯେତେବେଳେ ଲେଖା ହେଇଛି ଏଭ୍ରିଥିଙ୍ଗ ଇଜ୍ କ୍ରିଏଟେଡ୍ ଫ୍ରମ୍ ଦିସ୍ ୟୁନିଭର୍ସ ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ରିଟର୍ନ ବ୍ୟାକ୍ ଟୁ ଦ ୟୁନିଭର୍ସ। ସେଥିରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠାକୁର ତ ମାଟ୍ରିକ ପାସ୍ ପଢ଼ିଛନ୍ତି, ସେଥିରେ ଆଶ୍ଚର୍ଯ୍ୟ ଏଇ କଥା ମୁଁ କେଉଁଠି ଶୁଣିଛି, କେଉଁଠି ତା'ପରେ ମନେ ପଡ଼ୁଛି ଠାକୁରଙ୍କ କଥା, ତା'ପରେ ସେ ଠାକୁରଙ୍କୁ ବୁଝିପାରିଛନ୍ତି। ତେଣୁ ଠାକୁରଙ୍କର ସେଇ ଭାବଧାରାକୁ ବୁଝିବା ମଧ୍ୟ ସମ୍ଭବ ହେଇନଥାଏ। ତେଣୁ ଠାକୁର ପୁଣି କହୁଛନ୍ତି, ଦ ବାୟୋଲୋଜି ଇଜ୍ ଦ ବାୟୋଗ୍ରାଫି ଅଫ୍ ଦ ହ୍ୟୁମାନିଟି, ବାୟୋଲୋଜି ଇଜ୍ ଦ ବାୟୋଗ୍ରାଫି ଅଫ୍ ହ୍ୟୁମାନିଟି। ତେଣୁ ବାସ୍ତବିକ ମଣିଷ ଏଇ ଯେଉଁ ଆମେ ଜାଣିଛୁ, ମଣିଷ ଭିତରେ ଏଇ ଯେଉଁ ତା ଭିତରେ ଯେଉଁ ଭାବଟା ଯେତେବେଳେ ସୃଷ୍ଟି ହୁଏ, ସେ ଭାବଟା ସୃଷ୍ଟି ହେବା ପାଇଁ ମଣିଷ ଶିକ୍ଷା କେବେଠାରୁ କମ୍ପ୍ଲିଟ୍ କରେ। ଠାକୁର କହୁଛନ୍ତି, ଜଣେ ତା 5 ବର୍ଷ ଭିତରେ ତା'ର ଜୀବନର ସମସ୍ତ ଶିକ୍ଷା ସେ କମ୍ପ୍ଲିଟ୍ କରେ। ତ ଏଇଟାକୁ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ, 5 ବର୍ଷ ଭିତରେ ଛୁଆ ତ କଥା କହି ଶିଖିନଥାଏ, ଚାଲି ଶିଖିନଥାଏ, ଠାକୁରଙ୍କ କଥାକୁ ଅନୁମେୟ କରିବା ବର୍ତ୍ତମାନ ତ ଅସମ୍ଭବ ହୁଏ। କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ, 5 ବର୍ଷ ଭିତରେ ସେ ଯେତେବେଳେ ତା'ର ବ୍ରେନ୍ଟା ଯେତେବେଳେ ଆକ୍ଟିଭ୍ ହେଇ ଉଠୁଥାଏ, ସେତେବେଳେ ସେ ସବୁଆଡ଼କୁ ଲକ୍ଷ୍ୟ କରିକି ଏ ଜୀବନ ଚଳନୀ, ତା ବାପା ମାଆଙ୍କର ଚଳନୀ, ପାରିବେଶିକ ପରିବେଷ୍ଟନ ଚଳନୀକୁ ସେ ଲକ୍ଷ୍ୟ କରୁଥାଏ। ଏବଂ ଯେତେବେଳେ ଛୁଆଟି ଯେତେବେଳେ ଜନ୍ମ ନୁହେଁ, ଠିକ 3 ସପ୍ତାହ ପରେ ତା'ପରେ ବ୍ରେନ୍ରେ ଯେତେବେଳେ ଏଇ ପିନିଏଲ୍ ଗ୍ଲାଣ୍ଡ ବା ଯେଉଁଟା ଆଜ୍ଞା ଚକ୍ର ଯେତେବେଳେ ତିଆରି ହୁଏ, ସେଇ ପିନିଏଲ୍ ଗ୍ଲାଣ୍ଡର ଯେଉଁ କମ୍ପନ, ଯେଉଁଟା ହାଇଷ୍ଟ ଭାଇବ୍ରେଟିଂ ସିଷ୍ଟମ୍ ଅଛି, ଯେଉଁଠିକି ଠାକୁର ନାମ କରିବାର କଥା କହିଛନ୍ତି, ଯେଉଁଠୁ ମେଲାଟୋନିନ୍ ହର୍ମୋନ୍ ସିକ୍ରେସନ୍ ହୁଏ, ଏବଂ ସେଇ ଭାଇବ୍ରେସନ୍ଟା ଯେତେବେଳେ ତା'ର ସନ୍ତାନ ଭିତରେ କ୍ରିଏଟ୍ ହୁଏ, ମାଆର, ଯାହା ଆମେ ଡକ୍ଟର ଟେସ୍ଲାଙ୍କ କଥା ଜାଣିଛୁ, ଇଫ୍ ୟୁ ୱାଣ୍ଟ ଟୁ ନୋ ଦ ସିକ୍ରେଟ୍ ଅଫ୍ ଦିସ୍ ୟୁନିଭର୍ସ, ୟୁ ହାଭ୍ ଟୁ ନୋ ଦ ଭାଇବ୍ରେସନ୍, ଆଣ୍ଡ ଭାଇବ୍ରେସନ୍ ଇଜ୍ ଦ ଫ୍ରିକ୍ୱେନ୍ସି ଆଣ୍ଡ ଭାଇବ୍ରେସନ୍ ଇଜ୍ ଦ ଏନର୍ଜି। ତା'ମାନେ ଏଭ୍ରି ଥଟ୍, ଆମର ପ୍ରତ୍ୟେକ ଚିନ୍ତା ହେଉଛି ଗୋଟେ ଗୋଟେ ଭାଇବ୍ରେସନ୍, ଇଏ ଆମ ଶରୀର ଭିତରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରେ। ଆମେ ଯେତେବେଳେ ପଜିଟିଭ୍ ଥଟ୍ ନେଇକି ରହୁ, ସେ ପଜିଟିଭ୍ ଭାଇବ୍ରେସନ୍ ଆମ ଭିତରେ ତିଆରି କରେ। ଯେତେବେଳେ ନେଗେଟିଭ୍ ଥଟ୍ ନେଉ, ଯେଉଁମାନେ ରୋଗଗ୍ରସ୍ତ ହୁଅନ୍ତି, ବିଭିନ୍ନ ରୋଗାକ୍ରାନ୍ତ ହୁଅନ୍ତି, ମାନସିକ ବେମାରରେ ପଡ଼ନ୍ତି, ସେମାନେ ସବୁବେଳେ ନେଗେଟିଭ୍ ଥଟ୍ରେ ଥାଆନ୍ତି। ଯେତେ ପଜିଟିଭ୍ ଥଟ୍ ରହିଲେ ଆମ ଭିତରୁ ସେ ପଜିଟିଭ୍ ବିକିରଣ ତିଆରି ହୁଏ। ଠାକୁର କହୁଛନ୍ତି, କେଶଦାଙ୍କର ଥରେ ପ୍ରଶ୍ନର ଉତ୍ତର ଦେଇ ଠାକୁର କହୁଛନ୍ତି, ଦ ହ୍ୟୁମାନ୍ ବଡି ଇଜ୍ ଇମିଟିଂ ଆଣ୍ଡ ଅବଜର୍ଭିଂ ରେଡ଼ିଓ ଫ୍ରିକ୍ୱେନ୍ସି ସେଣ୍ଟର। ତେଣୁ ଏଇ ହ୍ୟୁମାନ୍ ବଡିଟା ପ୍ରତ୍ୟେକ ମଣିଷ ଗୋଟେ ଇମିସନ୍ ଆଉ ଅବଜର୍ଭସନ୍ କରୁଛି, ତା'ମାନେ ଆମ ଭିତରୁ ଥଟ୍ଟା, ସେଇ ଭାଇବ୍ରେସନ୍ଟା ଗୋଟେ କମ୍ପନ, ଗୋଟେ ତରଙ୍ଗରେ ଦେଇକି ବାହାରୁଛି। ସେଇ ତରଙ୍ଗକୁ କେବଳ ମାନେ ପଜିଟିଭ୍ ଥଟ୍ ସେଇ ତରଙ୍ଗକୁ ବାଲାନ୍ସ କରିପାରିବ। ତେଣୁ ମଣିଷର ସେଇ ଥଟ୍ଟା ତା'ର ଜନ୍ମ ବୈଶିଷ୍ଟ୍ୟ ଉପରେ ଡିପେଣ୍ଡ କରେ।
ତେଣୁ ମାଆର ଯେତେବେଳେ ଯେତେବେଳେ ମାନେ ଶୁକ୍ରାଣୁ ସହିତ ଡିମ୍ବାଣୁର ମିଳନ ହୁଏ, ଯେତେବେଳେ ଅର୍ଦ୍ଧ କ୍ରୋମୋଜୋମ୍ 23 କ୍ରୋମୋଜୋମ୍ ମାତୃର ଡିମ୍ବାଣୁରେ ଥାଏ ଆଉ 23 କ୍ରୋମୋଜୋମ୍ ଯେତେବେଳେ ଶୁକ୍ରାଣୁରେ ଥାଏ, ଯେତେବେଳେ ଯୋଡ଼ି ହୁଅନ୍ତି, ସେ ଯୋଡ଼ି ହେବାଟା ମାଆର ଭଲ ପାଇବା ଉପରେ ଡିପେଣ୍ଡ କରେ, ତା'ର ହର୍ମୋନାଲ୍ ସିକ୍ରେସନ୍ ଉପରେ ଡିପେଣ୍ଡ କରେ। ସେଥିପାଇଁ ତ ଠାକୁର ଟେଷ୍ଟ ବେବିକୁ ମନା କରିଛନ୍ତି, ତାଦ୍ୱାରା ଏକ ଭଲ ସନ୍ତାନ ଜନ୍ମ ହୋଇପାରିବ ନାହିଁ। ତେଣୁ ଯେତେବେଳେ ଏହି କ୍ରୋମୋଜୋମ୍ର ଯେତେବେଳେ ମାନେ ଯେତେବେଳେ ଓଭରଲାପିଂ ହୁଏ, କ୍ରସଓଭର ହୁଏ, ଯେଉଁଟାକୁ ଆମେ ମ୍ୟୁଟେସନ୍ କହୁ, ସେ ମ୍ୟୁଟେସନ୍କୁ ପରିବର୍ତ୍ତନ କରିବାଟା ସମ୍ଭବ ହୁଏ। ସେଥିପାଇଁ ଠାକୁର ଆଉ ଥରେ କହୁଛନ୍ତି, ଦ ମ୍ୟୁଟେସନ୍ ଇଜ୍ ଦ ଅଫସ୍ପ୍ରିଙ୍ଗ୍ ଅଫ୍ ଦ ଇଗୋର ଆଟେମ୍ପ୍ଟ। ମଣିଷ ଯଦି ଚେଷ୍ଟା କରେ, ତା'ର ସେଇ ଯେଉଁ ମ୍ୟୁଟେସନ୍, ଯେଉଁ ଜେନେଟିକ୍ କ୍ରସଓଭର ଅଛି, ଯେଉଁ କ୍ରସଓଭର ତା'ର ଜୀବନର ବୈଶିଷ୍ଟ୍ୟ ନିର୍ଭର କରେ, ତା ମଧ୍ୟ ପରିବର୍ତ୍ତନ କରିଦିଆଯାଇପାରେ। ସେଥିପାଇଁ ଠାକୁର ଅତ୍ୟନ୍ତ ସାଇଣ୍ଟିଫିକାଲ, ସେ ତ ହେଉଛନ୍ତି ବିଜ୍ଞାନର ବିସ୍ମୟ। ଠାକୁର କହୁଛନ୍ତି, ଏଇ ଯେଉଁ ଠାକୁରଙ୍କୁ ଯେତେବେଳେ ପଚରାଯାଇଛି ମାନେ ଏଇ ଯେଉଁ ଏଜୁକେସନ୍ ଉପରେ, ଠାକୁର ସେ ଏଜୁକେସନ୍ର ଡେଫିନେସନ୍ ଠାକୁର କହୁଛନ୍ତି, ଦ ଏଜୁକେସନ୍ ଇନ୍ ଦ ଟ୍ରୁ ସେନ୍ସ ଦ କ୍ରିଏଟ୍ ଦ ଆଡ଼ଜଷ୍ଟମେଣ୍ଟ ଅଫ୍ ଦ ଇଣ୍ଟ୍ରାସେଲୁଲାର ସବଷ୍ଟାନ୍ସେସ୍। ତେଣୁ ଆମର ଯେଉଁ ଇଣ୍ଟ୍ରାସେଲୁଲାର ସବଷ୍ଟାନ୍ସେସ୍କୁ ଆଡ଼ଜଷ୍ଟମେଣ୍ଟ ଏଇ ଏଜୁକେସନ୍ ଶିକ୍ଷା ଦ୍ୱାରା ହୁଏ। ଏବଂ ତାହା କେମିତି ହୁଏ ନା, ଏକ୍ସରସାଇଜ୍, ଇଣ୍ଟେଲିଜେନ୍ସ ଏବଂ କ୍ୟାରେକ୍ଟର ଭିତରେ ସେଇଟା ଇଭଲ୍ଭ ହୋଇକି ଫୁଟି ଉଠେ ଏବଂ ତାହା ଏଇ ଜନ୍ମଗତ ବୈଶିଷ୍ଟ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରେ। ତେଣୁ ଏଇ ଯେଉଁ ଏଜୁକେସନ୍, ଏଜୁକେସନ୍ ଇଜ୍ ଦ, ଠାକୁର କହୁଛନ୍ତି, ଏଜୁକେସନ୍ ଇଜ୍ ଦ ଏଡିଟ୍ ଅଫ୍ ଦ ଏକ୍ସପିରିଏନ୍ସ ଆଣ୍ଡ ଦ ନଲେଜ୍। ଆମେ ଯେତେ ଏକ୍ସପିରିଏନ୍ସ, ଆମେ ଯେତେ ଅନୁଭୂତି ସମ୍ପନ୍ନ ହେଉ, ଆମେ ଯେତେ ଜ୍ଞାନ ସମ୍ପନ୍ନ ହେଉ, ସେ ପୁରୁଣା ଜ୍ଞାନକୁ ସେ ପୁଣି ଏଡିଟ୍ କରେ, ପରିବର୍ତ୍ତନ କରି ନୂଆ ଜ୍ଞାନ ଆମ ଭିତରେ କ୍ରିଏଟ୍ କରେ। ତେଣୁ ଠାକୁର ତ ମାନେ ଏଇ ଯେଉଁ କୋ ଏଜୁକେସନ୍କୁ ଠାକୁର ଅତ୍ୟନ୍ତ ମାନେ ବିରୋଧ କରୁଥିଲେ। ଠାକୁର କହୁଥିଲେ ଦ କୋ ଏଜୁକେସନ୍, କୋ ଏଜୁକେସନ୍କୁ ଠାକୁର ଅତ୍ୟନ୍ତ ଭାବରେ ବିରୋଧ କରୁଥିଲେ। ସେଥିପାଇଁ ଠାକୁର ବାରମ୍ବାର କହିଛନ୍ତି, ଠାକୁର ସେଥିପାଇଁ ବାରମ୍ବାର କହୁଥିଲେ, ଯେଉଁ ମାନେ ସ୍ୱର୍ଗକୁ ନିଶୁଣି, ଯଦି ସ୍ୱର୍ଗକୁ ମାନେ ନିଶୁଣି ଯଦି କେଉଁଠି ଦେଖିଛୁ, ଯଦି ମାନେ ନର୍କର ରାସ୍ତା ଯଦି କେଉଁଠି ଦେଖିଛୁ, ତାହା ହେଉଛି କୋ ଏଜୁକେସନ୍। ତେଣୁ ଠାକୁରଙ୍କର ସେଇ ଯେଉଁ ମାନେ କୋ ଏଜୁକେସନ୍, ଠାକୁର କହୁଥିଲେ ଦ କୋ ଏଜୁକେସନ୍ ଇଜ୍ ଦ ପାଇଥୋନିକ୍, ମାନେ ଏଇ କୋ ଏଜୁକେସନ୍ଟାକୁ ଠାକୁର କହୁଥିଲେ ଦ ମାନେ ପାଇଥୋନିକ୍ କନ୍ସିଲ୍ଡ ପାଇଥୋନିକ୍ ଇନ୍ଫେକ୍ସନ୍ ଅଫ୍ ଦ ମୋରାଲ୍ ଡିଟରେସନ୍। ତା'ମାନେ କୋ ଏଜୁକେସନ୍ଟା, ଏଇ ଯେଉଁ ସହଶିକ୍ଷା, ସ୍ୱର୍ଗକୁ ନିଶୁଣି ବୋଲି ଠାକୁର କହୁଥିଲେ। ତେଣୁ ଏଇ ସହଶିକ୍ଷା ବିରୋଧରେ ମାନେ ଠାକୁର ଅତ୍ୟନ୍ତ ଭାବରେ ତାକୁ ବିରୋଧ କରୁଥିଲେ, ତା'ର ବୈଜ୍ଞାନିକ କାରଣ ମଧ୍ୟ ଠାକୁର କହିଛନ୍ତି। ସେଥିପାଇଁ ଠାକୁର ଯେଉଁ ଦୁଇଟା ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା, ଆମେ ସମସ୍ତେ ତପୋବନ ବିଦ୍ୟାଳୟ କଥା ଜାଣିଛୁ, କିନ୍ତୁ ତା ସହିତ ଠାକୁର ଆଉ ଗୋଟେ ଯେଉଁ ମାନେ ଠାକୁର ଦୁଇଟା ବିଦ୍ୟାଳୟ ରନ୍ କରୁଥିଲେ, ଗୋଟେ ତପୋବନ ବିଦ୍ୟାଳୟ, ଆଉ ଗୋଟେ ହେଉଛି ବୀଣାପାଣି ବିଦ୍ୟା ମନ୍ଦିର, ଗୋଟେ ଛାତ୍ରମାନଙ୍କ ପାଇଁ ଆଉ ଗୋଟେ ଛାତ୍ରୀମାନଙ୍କ ପାଇଁ। ଏବଂ ଠାକୁର ସେ ଦୁଇ ଜଣଙ୍କ ପାଇଁ ସେମାନଙ୍କର ହଷ୍ଟେଲ, ସେପାରେଟ୍ ପ୍ରିମିଜେସ୍, ହଷ୍ଟେଲ ଫଷ୍ଟେଲ ସବୁ ବ୍ୟବସ୍ଥା ସେପାରେଟ୍ କରିଦିଆଯାଇଥିଲା। ଠାକୁର ଆଉ ଗୋଟେ କଲେଜ ବି କରିଥିଲେ, ସସମ କଲେଜ ନାଁରେ, ସେଟାକୁ ଅମରଦୁତି ସାନ୍ଧ୍ୟ କଲେଜ ବୋଲି ତାକୁ କୁହାଯାଉଥିଲା। 1969 ଏଷ୍ଟାବ୍ଲିସ୍ ହୋଇଥିଲା ଏବଂ ତାକୁ ସରକାରଙ୍କୁ ଦାନ କରିଦିଆଯାଇଥିଲା, ସରକାର ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି। ଏବଂ ଠାକୁର ମାନେ ସାନ୍ଦିଲ୍ୟ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଚାହିଁଥିଲେ ଏବଂ ଏହି ମହାବିଦ୍ୟାଳୟର ପରିକଳ୍ପନା କରିବା ପାଇଁ ସେ ଏକ ମାନେ ବିରାଟ ଏକ ପରିକଳ୍ପନା କରିଥିଲେ ଏବଂ 750 ମିଲିୟନ୍ ରୁପିଜ୍ର ମାନେ ବଜେଟ୍ ସେତେବେଳେ କରାଯାଇଥିଲା। ଏବଂ ଯେଉଁଠିକି ଆର୍ଟ, ସାଇନ୍ସ, ଇଞ୍ଜିନିୟରିଂ, ଲ, କମର୍ସ, ସବୁ ରିଲିଜିଅନ୍, ଏଗ୍ରିକଲଚର, ବାୟୋଲୋଜି, ମେଡ଼ିସିନ୍ ଏବଂ ଭେଟେନାରୀ ସାଇନ୍ସ ସବୁ ପ୍ରକାର ଜିନିଷ ସେଠି ପଢ଼ାଯିବ। ଏବଂ ଠାକୁରଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ୟା ପାଇଁ ତ 251 ଏକର ଜାଗା ମଧ୍ୟ, ଅନେକ ଜାଗା ମଧ୍ୟ ସେଠି ଆମେ ଯେଉଁଟା ରୋହିଣୀ ଭିଲେଜ୍ ବୋଲି ଗୋଟେ ଜାଗା ଅଛି ଇଷ୍ଟର୍ଣ୍ଣ ଘାଟ ପାଖରେ, ଏବଂ ଯେଉଁଠିକି କାଲକାଟା ପାଖରୁ ସେଇଟା ମାନେ ନିକଟ ବେଶୀ ଦୂର ନୁହଁ, ସେ ଯେଉଁ ମାନେ ସେଠି ରେଲୱେ ଫେଲୱେ ସବୁ କନେକ୍ସନ୍ ଥିଲା ସେତେବେଳେ, ତାକୁ ସେଠି ଯେଉଁ ପରିକଳ୍ପନା କରିଥିଲେ ଏବଂ ଅନେକ ଜାଗା ମଧ୍ୟ ଅକୁପାଏ କରାଯାଇଥିଲା। ଏବଂ ସେତେବେଳେ ଠାକୁର ଏଇ ଯେଉଁ ବିଶ୍ୱବିଦ୍ୟାଳୟର ପରିକଳ୍ପନା କରିଥିଲେ, ଠାକୁରଙ୍କୁ ଯେତେବେଳେ ପଚରା ହେଇଥିଲା ଯେ ଲୋକ 1 କିଲୋମିଟର ଚାଲିବା ସମ୍ଭବ ନୁହେଁ, ତ ଆପଣ ତ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ତାକୁ ଚାଲିବାକୁ ଠାକୁର କହୁଥିଲେ, ତାକୁ ସବୁ ଟ୍ରାମ୍ ଚାଲିବ ଏବଂ ବିଭିନ୍ନ ଷ୍ଟପେଜ୍ ରହିବ, ଦ ଷ୍ଟପେଜ୍ ଅଫ୍ ଫିଜିକ୍ସ, ଷ୍ଟପେଜ୍ ଅଫ୍ କେମିଷ୍ଟ୍ରି ବୋଲି ଠାକୁର କହୁଥିଲେ। ଏବଂ ଠାକୁରଙ୍କୁ ସେଦିନ ଚିଫ୍ ମିନିଷ୍ଟର, ବିହାରର ଯିଏ ଚିଫ୍ ମିନିଷ୍ଟର ଥିଲେ କେବି ଶ, ଯେତେବେଳେ ଠାକୁରଙ୍କୁ ଆସିଥିଲେ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ଠାକୁରଙ୍କୁ ପଚାରୁଥିଲେ ଯେ ଠାକୁର ଏଇ ଯେଉଁ ଏତେ ବଡ଼ ସତ୍ସଙ୍ଗ ଚାଲିଛି, ତା'ର ଇନକମ୍ କେଉଁଠୁ ଆସୁଛି ଏବଂ ତା'ର ଏକ୍ସପେଣ୍ଡିଚର ଗୁଡ଼ା କେଉଁଠୁ କେମିତି କ'ଣ କରାଯାଉଛି। ଠାକୁର କହୁଥିଲେ ଦ ମ୍ୟାନ୍ ଇଜ୍ ମାଇ ଇନକମ୍ ଆଣ୍ଡ ଲଭ୍ ଇଜ୍ ମାଇ ଏକ୍ସପେଣ୍ଡିଚର। ତେଣୁ ସେ ଠାକୁର ସହିତ ମାନେ
ପରମ ପ୍ରେମମୟ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ଭଲ ପାଇବାର ସ୍ୱରୂପ ସେ ସବୁବେଳେ ମଣିଷ ପ୍ରେମୀ ଥିଲେ। ଏବଂ ଜଣେ ସେଦିନ ଦାଦା ଜଣେ କହୁଥିଲେ, ଆଜି ସତ୍ସଙ୍ଗରେ ମାନେ ଜଣେ ଉତ୍ସବ ଚାଲିଛି, ବହୁତ ଲୋକ ଆସିଛନ୍ତି। ଠାକୁର କହିଥିଲେ ଏ ମଣିଷ କାଙ୍ଗାଳ, ମଣିଷକୁ ଏତିକି ମଣିଷ ଦେଖିଲେ ମଧ୍ୟ ତା ପେଟ ପୁରେନି। ତେଣୁ ସେ ତ ମଣିଷ କାଙ୍ଗାଳୀ ଥିଲେ, ସେ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ଭଲ ପାଉଥିଲେ ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା ତା ଭିତରେ। ତାଙ୍କର ଉଦ୍ଦେଶ୍ୟ ଥିଲା ସେ ମଣିଷକୁ ପୁଣି ଭଲ ମଣିଷରେ ରୂପାନ୍ତରିତ କରିବା ପାଇଁ ଚାହୁଁଥିଲେ। ଏଭ୍ରି ହାଉସ୍ ଟୁ ବି ରିକନଷ୍ଟ୍ରକ୍ଟେଡ୍ ଆଣ୍ଡ ଏଭ୍ରି ମ୍ୟାନ୍ ଟୁ ବି ରିଫର୍ମ ବୋଲି ଯାହା କହୁଥିଲେ, ତେଣୁ ପ୍ରତ୍ୟେକ ମଣିଷକୁ ସେ ମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। ଠାକୁରଙ୍କ ଭିତରେ ପଚରା ହେଇଥିଲା ଯେ ଏଇ ମହା ୟୁନିଭର୍ସିଟି ସାନ୍ଧିଲ୍ୟ ମହାବିଦ୍ୟାଳୟ ସାନ୍ଧିଲ୍ୟ ମାନେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଠାକୁର କହୁଥିଲେ ତା ପାଇଁ ଅର୍ଥ କେଉଁଠୁ ଆସିବ। ଠାକୁର କହୁଥିଲେ ଦ ମ୍ୟାନ୍ ଇଜ୍ ମାଇ ବ୍ୟାଙ୍କ ବାଲାନ୍ସ, ଏଇ ଯେଉଁ ମୋର 10 ଲକ୍ଷ ସେଥିରେ ସାଧାରଣତଃ ପାଖାପାଖି 10 ଲକ୍ଷ ଭକ୍ତ ଥାଆନ୍ତି। ଠାକୁର କହୁଥିଲେ ଯେ ପ୍ରତ୍ୟେକ ଭକ୍ତଙ୍କୁ ଯଦି ମୁଁ ଗୋଟେ ଲେଖା ଟଙ୍କା ମାଗେ ତାହେଲେ 10 ଲକ୍ଷ ଟଙ୍କା ହେଇଯିବ, ଯଦି ମୁଁ ତାକୁ 5 ଟଙ୍କା ମାଗେ ତାହେଲେ 50 ଲକ୍ଷ ହେଇଯିବ, ଏବଂ ଯଦି ମୁଁ 100 ଟଙ୍କା ମାଗେ ଏବଂ ତାକୁ ଯଦି 1000 ଟଙ୍କା ମାଗେ ଏବଂ ତାକୁ ଯଦି ମୁଁ କହେ ତୁମର ସମସ୍ତ ସମ୍ପତ୍ତି ମୋତେ ଦେଇଦେଇକି ମୋ ପାଖକୁ ପଳେଇ ଆସ, ତଥାପି ବି ସେମାନେ ଦେଇଦେବେ, ତାପରେ କେତେ ଟଙ୍କା ହେଇଯିବ ଏବଂ ୟୁନିଭର୍ସିଟି ତିଆରି କରିବା ପାଇଁ କେତେ ଟଙ୍କାର ଆବଶ୍ୟକ ଅଛି। ସେତେବେଳେ ସାହା ଚୁପ୍ ରହିଥିଲେ, ତ ବିକେଶ ସେତେବେଳେ ଚୁପ୍ ହେଇଥିଲେ, ବୁଝିପାରିଥିଲେ ଯେ ଠାକୁରଙ୍କର ମାନେ ପରିକଳ୍ପନା ଏବଂ ବୋଧେ ଆମର ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ଯେତେବେଳେ ପଚରା ହେଇଥିଲା ଯେ କେବେ ସାନ୍ଧିଲ୍ୟ ମହାବିଦ୍ୟାଳୟ ତିଆରି ବିଶ୍ୱବିଦ୍ୟାଳୟ ତିଆରି କରାଯିବ, ଯେତେବେଳେ ଦାଦା କହୁଥିଲେ ଯେତେବେଳେ ଆଉ ଯେଉଁ ମାନେ ନଦୀ ପ୍ରୋଜେକ୍ଟ ନଦୀ ଗୁଡ଼ାକ ସବୁ ଯୋଡ଼ିବାର କଥା ଠାକୁର ସେତେବେଳେ ପରିକଳ୍ପନା କରିଥିଲେ, ରିଭର୍ ଗୁଡ଼ାକୁ ଜଏନ୍ କରାଇଦେବାର ପରିକଳ୍ପନା, ସେତେବେଳେ ଦାଦା କହୁଥିଲେ ଯେତେବେଳେ 50% ମାନେ ଆମର ପାର୍ଲାମେଣ୍ଟରେ ଯେତେବେଳେ 50% ଲୋକ ହେଇଯିବେ, ଗୁରୁ ଭାଇମାନେ ହେଇଯିବେ, ସେତେବେଳେ ସେ ୟୁନିଭର୍ସିଟି କଥା ଚିନ୍ତା କରାଯିବ। ତେଣୁ ଠାକୁରଙ୍କର ଏଇ ଯେଉଁ ଭାବଧାରା ଥିଲା, ଏଇ ଭାବଧାରାକୁ ବୁଝିବା ଏବଂ ବୁଝେଇବା ମଧ୍ୟ ସମ୍ଭବ ନୁହେଁ। ଏବଂ ବାସ୍ତବିକ ଠାକୁର ତ ଚାହୁଁଥିଲେ ଯେ ମାନେ ଏଇ ଯେଉଁ ସହଶିକ୍ଷାକୁ ବିରୋଧ କରୁଥିଲେ ତା'ର ମୂଳ କାରଣ ହେଉଛି ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ମାନେ ଟିନ୍ ଏଜ୍ରେ ଯେତେବେଳେ ବୃଦ୍ଧି ଏଜ୍କୁ ଯାଆନ୍ତି ଏବଂ ତାଙ୍କର ସେଇ ଯେଉଁ ଯେତେବେଳେ ତାଙ୍କର ମାନେ ଯୌନ ଶିକ୍ଷା ଯେତେବେଳେ ତାଙ୍କର ଯେତେବେଳେ ମାନେ ଯୌନ ଉଦ୍ଗ୍ରହଣ ହୁଏ, ଯେତେବେଳେ ତାଙ୍କର ସିକ୍ରେସନ୍ ହୁଏ, ମେନ୍ସୁରେସନ୍ ସାଇକେଲ୍ ଷ୍ଟାର୍ଟ ହୁଏ, ସେ ଠାକୁରଙ୍କୁ ତାଙ୍କର ମାନେ ୟୁଟେରସ୍ଟା ଗୋଟେ କ୍ୟାମେରା ଭଳି କାମ କରେ। ତେଣୁ ମେନ୍ଲି ଏଇ ନାରୀମାନେ ଛୋଟ ଯିଏ ଆମେ ଜାଣିଛୁ 8 ବର୍ଷରେ ସେ ରୋହିଣୀ, ତାପରେ ଗୌରୀ ଏବଂ ତାପରେ ତାକୁ କନ୍ୟା କୁହାଯାଏ, 10 ବର୍ଷରେ କନ୍ୟା କୁହାଯାଏ, 8 ବର୍ଷରେ ରୋହିଣୀ କୁହାଯାଏ। ତେଣୁ ଏବେ ଯେତେବେଳେ ସେ ରଜସ୍ୱଳ ହୁଏ ସେତେବେଳେ ତା'ର ମାନସିକ ପଟରେ ଏମିତି କିଛି ପରିବର୍ତ୍ତନ ଆସେ, ଯେକୌଣସି ପୁରୁଷକୁ ଦେଖିଲେ ତା'ର ଯେଉଁ ତା ପ୍ରତି ଯଦି ଆସକ୍ତି ଆସିଯାଏ ତା'ର ମାନସିକ ପଟରେ ସେହି ପ୍ରକାର ତା'ର ୟୁଟେରସ୍ ଭିତରେ ଗୋଟେ ଛାପ ରହିଯାଏ। ତେଣୁ ଆଗେ ସେ ଯାହାକୁ ବିବାହ କଲେ ମଧ୍ୟ ସେ ସେହି ପ୍ରକାର ଭାବ ତା ଭିତରେ ପ୍ରକଟିତ ହୁଏ, ସେଥିପାଇଁ ସେ ଠାକୁର ସେହି ସହଶିକ୍ଷାକୁ ବିରୋଧ କରୁଥିଲେ। ଏବଂ ଯାହା ଆମେ ଦେଖୁଛୁ ଆଜିର ମାନେ ଶିକ୍ଷା ପଦ୍ଧତି ଯାହା ହେଇଛି, ସବୁଆଡ଼େ କୋ ଏଜୁକେସନ୍ ଚାଲିଛି, କୋ ଏଜୁକେସନ୍କୁ ବିରୋଧ କଲେ ଅନେକ ଲୋକ ବହୁତ ବିରୋଧ କରନ୍ତି, ବାରନ୍ତି, ଯେଉଁ ଓମ୍ୟାନ୍ ଏମ୍ପାୱାରମେଣ୍ଟ କଥା କହନ୍ତି। ଠାକୁର କହୁଥିଲେ ଯେ ନାରୀର ପୁରୁଷ ସହିତ ସମାନତାକୁ ଠାକୁର କହୁଥିଲେ, ନାରୀ ପୁରୁଷଠାରୁ ଅନେକ ଗୁଣରେ ଅଧିକ ମାନେ ମହାନ, ଅନେକ ଗୁଣ ବୈଶିଷ୍ୟ ତା ପାଖରେ ଅଛି ଯେଉଁଟାକି ପୁରୁଷ ପାଖରେ ନାହିଁ। ତେଣୁ ନାରୀକୁ ପୁରୁଷ ସହିତ ସମାନ କରିବାର କଥା ଉଠୁନି, କିନ୍ତୁ ନିଜ ନିଜର ବୈଶିଷ୍ଟ୍ୟରେ ସେମାନେ କିଭଳି ଭାବରେ ଉଚ୍ଚକୁ ଯାଇପାରିବେ। ତେଣୁ ନାରୀର ଶିକ୍ଷାକୁ ନେଇକି ଠାକୁର କହୁଥିଲେ ସେମାନେ ଯେତେ ବି ଶିକ୍ଷା କରନ୍ତୁ ତାଙ୍କ ବୈଶିଷ୍ଟ୍ୟ ମାଫିକି ସେ ଶିକ୍ଷା ଗ୍ରହଣ କରିବା କଥା, ତାଙ୍କ ବୈଶିଷ୍ଟ୍ୟରେ ଯେଭଳି ଭାବରେ ଫୁଟି ଉଠେ। ତେଣୁ ସେଥିପାଇଁ ଏଇ ଯେଉଁ ମାନେ ପୁରୁଷମାନଙ୍କ ଯେଉଁଟା ବିଦ୍ୟାଳୟ ଥିଲା ତପୋବନ ବିଦ୍ୟାଳୟ, ସେଠି ପିଲାମାନଙ୍କ ପାଇଁ ସେମାନେ ବିଭିନ୍ନ ପ୍ରକାର ଚାଷ କାମ ପାଇଁ ବିଭିନ୍ନ ପ୍ରକାର ଚାଷ ପଟାଳି ଦିଆଯାଇଥିଲା, ଯେଉଁ ପଟାଳିରେ ସେଠି ମାନେ ଇଏ କରାଯାଉଥିଲା, ପଟାଳିରେ ପନିପରିବା ଚାଷ କରୁଥିଲେ ଏବଂ ଛାତ୍ରମାନଙ୍କ ସହିତ ଶିକ୍ଷକମାନେ ଯାଉଥିଲେ ଏବଂ ଯେଉଁ ଶିକ୍ଷକ ଯେଉଁମାନେ ନେଇକି ସେଇ ପନିପରିବା ଚାଷଟାକୁ ନେଇକି ସେମାନେ ବିକ୍ରି କରୁଥିଲେ ବଜାରରେ ଏବଂ ତା'ର ଅର୍ଥ ମଧ୍ୟ ଆଣିକି ଦେଉଥିଲେ। ଏବଂ ନାରୀମାନଙ୍କ ପାଇଁ ସେ ଯେଉଁ ମାନେ ଯେଉଁ ବିଦ୍ୟାଳୟ କଥା କହିଲି, ଯେଉଁ ବିଦ୍ୟାଳୟରେ ନାରୀମାନଙ୍କୁ ଶିକ୍ଷା ପଢ଼ା ଯାଉଥିଲା, ସେଇ ଯେଉଁ ବିଦ୍ୟାଳୟ ଯେଉଁଟା ମାନେ ବୀଣାପାଣି ବିଦ୍ୟା ମନ୍ଦିର, ସେଠି ମଧ୍ୟ ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ତାଙ୍କ ପାଇଁ ବି ଚାଷ କାମ ଦିଆଯାଇଥିଲା, କିନ୍ତୁ ସେମାନେ ସେଠି ବିଭିନ୍ନ ମେଡ଼ିସିନାଲ ପ୍ଲାଣ୍ଟ, ଫୁଲ ଗଛ ଏଗୁଡ଼ା ସବୁ ଲଗାଉଥିଲେ, ଯେଉଁ ମେଡ଼ିସିନାଲ ପ୍ଲାଣ୍ଟ ତାଙ୍କ ଘର ପାଇଁ ଆବଶ୍ୟକ। ତେଣୁ ଠାକୁର ତ କହୁଥିଲେ ପ୍ରତ୍ୟେକ ଘର ଗୋଟେ ଲାବୋରେଟୋରୀ ରହିବା କଥା ପ୍ରତ୍ୟେକ ଘରେ, ଏବଂ ମାନେ ଗୋଟେ ନାରୀର ତା'ର ପ୍ରକୃତ ୟୁନିଭର୍ସିଟି ହେଉଛି ତା'ର ଶାଶୁଘର, ଏବଂ ସେଇଠି ଯଦି ସେ ପାସ୍ କରିଯାଏ ତା ଜୀବନରେ ସବୁକିଛି ସେ ପାସ୍ କରିଯାଏ। ଏବଂ ଠାକୁରଙ୍କୁ ମାନେ ଜୀବନ୍ତ ଶିକ୍ଷାର କଥା ମଧ୍ୟ ପଚରା ହେଇଛି, ଠାକୁର ସେ ଜୀବନ୍ତ ଶିକ୍ଷା କହୁଥିଲେ, ଜୀବନ୍ତ ଶିକ୍ଷା ପାଇଁ ସେଥିପାଇଁ ମୂଳ ହେଉଛି ଯେ ଜୀବନ୍ତ ଆଦର୍ଶ, ତେଣୁ ଦୀକ୍ଷା ନେଇ ଶିକ୍ଷା କରିବାର ଯେଉଁ କଥା କୁହାହେଇଛି, ମଣିଷ ଯଦି ଦୀକ୍ଷା ନ ନିଏ ତା ଭିତରେ ଦକ୍ଷତା ବୃଦ୍ଧିପ୍ରାପ୍ତ ହୁଏନି।
ତେଣୁ ଏହିସବୁ ଜିନିଷ ଠାକୁର ଛାତ୍ରାବାସର କଥାକୁ ଯେତେବେଳେ ଠାକୁରଙ୍କୁ ପଚରା ହେଇଛି, ଠାକୁର କହୁଛନ୍ତି ସ୍କୁଲରେ ଛାତ୍ରାବାସ କିପରି ହେବା ଭିତରେ ଠାକୁରଙ୍କୁ ତ 7 ଜଣ ପିଲାଙ୍କୁ ନେଇକି ଗୋଟେ ଛାତ୍ରାବାସ ରହିବା କଥା, ତା ପାଇଁ ଗୋଟେ ଶିକ୍ଷକ ଦାୟିତ୍ୱ ରହିବା କଥା ଏବଂ ତାର ସେହିମାନଙ୍କ ପାଇଁ ଗୋଟେ ପାଠାଗାର ରହିବ ଏବଂ ଶିକ୍ଷା ଦେବା ତାକୁ ବାସ୍ତବ ଶିକ୍ଷା ମାଧ୍ୟମରେ ଯଦି ପଦାର୍ଥ କେମିଷ୍ଟ୍ରି ହେଲା, ଫିଜିକ୍ସ ହେଲା ଏବଂ ବିଭିନ୍ନ ଥିଓରୀ ପଢ଼ିବା ସହିତ ମାନେ ପ୍ରାକ୍ଟିକାଲ ସେ କେମିତି ବୁଝିପାରିବେ ସେ ଦିଗରେ ମଧ୍ୟ ଚିନ୍ତା କରିବାର କଥା ବୋଲିକି ଠାକୁର ତାକୁ କହୁଥିଲେ। ତେଣୁ କମ୍ପ୍ଲିଟ୍ ଡେଭଲପମେଣ୍ଟ ପାଇଁ ହେଲେ ତେଣୁ ତାଙ୍କର ଯାହା ଠାକୁର କହୁଥିଲେ ଦ ଏଜୁକେସନ୍ ଇଜ୍ ଦ ଟୁ ଏଡିଟ୍ ଏଜୁକେସନ୍ ଇଜ୍ ଦ ଆଡ଼ଜଷ୍ଟମେଣ୍ଟ ଅଫ୍ ଦ ଇଣ୍ଟ୍ରାସେଲୁଲାର ସବଷ୍ଟାନ୍ସେସ୍। ତେଣୁ ବାସ୍ତବିକ ସେ ଇଣ୍ଟ୍ରାସେଲୁଲାର ସବଷ୍ଟାନ୍ସେସ୍ର ଆଡ଼ଜଷ୍ଟମେଣ୍ଟ ହେବ ସେତେବେଳେ ହେବ ସେତେବେଳେ ହେବ ଯେତେବେଳେ ସେଇ ମାନେ ଛାତ୍ରମାନଙ୍କ ଭିତରେ ସେଇ ପ୍ରକାର ଭାବ ଯେତେବେଳେ ସୃଷ୍ଟି ହେବ। ତେଣୁ ମାନେ ଠାକୁର ପୁଣି କହୁଛନ୍ତି ଯେ ମାନେ ଗୋଟେ ଗଭର୍ଣ୍ଣର ହେବା ଇଜି, ଗୋଟେ ଗୋଟେ ଶିକ୍ଷକ ହେବାଟା ବହୁତ ଡିଫିକଲ୍ଟ। ତେଣୁ ଠାକୁର ତ କହୁଥିଲେ ଶିକ୍ଷକର ନାହିଁ ଇଷ୍ଟେଟ୍ ଆଣ କିଏ ସେ ଯୋଗାଇବ ଛାତ୍ରର ପ୍ରାଣ। ବାସ୍ତବିକ ଶିକ୍ଷକ ପାଖରେ ଯଦି ସେହି ପ୍ରକାର ଭାବଧାରା ନ ରହେ ସେ କେବେ ଭଲ ଶିକ୍ଷା ଦେଇପାରିବନି। ଏବଂ ଠାକୁରଙ୍କର ଯେଉଁ ରାଷ୍ଟ୍ରୀୟ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ମୋର ଇଚ୍ଛା ହୁଏ, ଠାକୁର କହୁଥିଲେ ମୋର ଇଚ୍ଛା ହୁଏ ଏପରି ବ୍ୟବସ୍ଥା କରିଦିଆଯାଇ ପଡ଼ିବ ଯେଉଁଠିକି ଝିଅ ପୁଅ ମାନେ ଅଲଗା ଅଲଗା ଭାବରେ ଶିକ୍ଷା ଗ୍ରହଣ କରିବେ ଏବଂ ଯେତେ ପାଠ ସେମାନେ ସେତେ ପାଠ ପଢ଼ି ପାରନ୍ତି। ଏବଂ ଯେଉଁମାନଙ୍କର ବୈଶିଷ୍ଟ୍ୟ ମାଫିକି ପାଠପଢ଼ା କଥା କହିଛନ୍ତି ଠାକୁର, ଏବଂ ଘରେ ରହିକି ମଧ୍ୟ ପୁଅ ଝିଅକୁ ପାଠ ପଢ଼େଇବାର କଥା କହିଛନ୍ତି। ଏବଂ ଠାକୁର ତ କହୁଥିଲେ 3 ବର୍ଷରେ ମାଟ୍ରିକ୍ ପାସ୍ କରିବା କଥା ପଞ୍ଚାୟତ ସରକାର ତାଙ୍କୁ, ଆମେ ଜାଣିଛୁ ପଞ୍ଚାୟତ ସରକାର ଦା ଯିଏକି ଠାକୁରଙ୍କ ଝିଅକୁ ମଧ୍ୟ 12 ବଜେ ପଢ଼ାଉଥିଲେ, ଯେତେବେଳେ ସେ ଶୋଇ ପଡ଼ନ୍ତି ମାଥୁଡ଼ିସ୍ କରନ୍ତି, ଯେତେବେଳେ ଠାକୁରଙ୍କ ଝିଅ ତାଙ୍କୁ ପଚାରନ୍ତି ଆପଣ ଶୋଇ ପଡ଼ୁଛନ୍ତି କିଭଳି ଭାବରେ ମାଥୁଡ଼ିସ୍ କରୁଛନ୍ତି, ସେତେବେଳେ ପଞ୍ଚାୟତ ସରକାର ଦ୍ୱାରା କହୁଛନ୍ତି ବାବାକୁ ପଚାରିଲେ କହିପାରିବେ। ଯଦି ଠାକୁରଙ୍କୁ ପଚାରି ଠାକୁର କହୁଛନ୍ତି ଜଣଙ୍କର 2 ବ୍ରେନ୍ ସେଲ୍ ଆକ୍ଟିଭ୍ ରହିଲେ ସେ ମଧ୍ୟ ମାଥୁଡ଼ିସ୍ କରିପାରେ। ତେଣୁ ମାଥୁଡ଼ିସ୍ କରିବା ପାଇଁ 2 ବ୍ରେନ୍ ସେଲ୍ ଆବଶ୍ୟକ। ଆମର ଯେଉଁ 1500 କୋଟିର ବ୍ରେନ୍ ସେଲ୍ ଅଛି ତା ଭିତରୁ ଓନ୍ଲି 10% ବ୍ରେନ୍ ସେଲ୍ ଆକ୍ଟିଭ୍ ଅଛି, ଯେଉଁଟାକି ମାନେ 10% ମ୍ୟାକ୍ସିମମ୍ 10% ଆକ୍ଟିଭ୍ ଥାଏ। ଆଉ 150 କ୍ରୋର୍ସ ବ୍ରେନ୍ ସେଲ୍ ଆକ୍ଟିଭ୍ ଥାଏ, 1350 କୋଟି ବ୍ରେନ୍ ସେଲ୍ ଇନ୍ଆକ୍ଟିଭ୍ ଥାଏ। ଏଇ ନାମ ଧ୍ୟାନ ମାଧ୍ୟମରେ କ'ଣ ହୁଏ, ନାମ ମଣିଷକୁ ଯେଉଁ ତୀକ୍ଷ୍ଣ କରେ ଆମେ ଜାଣିଛୁ, ଧ୍ୟାନ ମଣିଷକୁ ସ୍ଥିର ଏବଂ ଗ୍ରହଣକ୍ଷମ କରାଏ। ଏବଂ ତାରି ମଧ୍ୟରେ ଆମେ ଜାଣିଛୁ ସ୍ୱାମୀ ବିବେକାନନ୍ଦ ସେ କେତେ ଧ୍ୟାନ କରୁଥିଲେ, ଏବଂ ସେ କହୁଥିଲେ ମୁଁ ତ ବିବାହ କରି ଯଦି ସନ୍ତାନ ଥାନ୍ତେ ତ ସେମାନଙ୍କୁ ମୁଁ କେବଳ ଧ୍ୟାନ ହିଁ କରାଇଥାନ୍ତି। ଏଇ ମେଡିଟେସନ୍ କରିବା ଫଳରେ କ'ଣ ହୁଏ, ମଣିଷ ଭିତରେ ସେ ଯେଉଁ ସୁପ୍ତ ବ୍ରେନ୍ ସେଲ୍ ଭିତରେ ସମସ୍ତ ଯେଉଁ ମାନେ ମାନେ ସେ ତା ଭିତରେ ସୁପ୍ତ ରହିଥିବା ସମସ୍ତ ସ୍ମୃତିବାହୀ ଚେତନା ଶକ୍ତି ଜାଗ୍ରତ ହୁଏ, ଯାହାକି ଠାକୁର ଚାହୁଁଥିଲେ ମଣିଷର ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ମୁଁ ଆସିଛି ଏବଂ ମଣିଷକୁ ଅମରତ୍ୱ ପ୍ରଦାନ କରିବାର କଥା ଆସିଛି। ଏବଂ ଏହି କ୍ରମରେ ମନେ ପଡ଼େ ଯେ ଶିକ୍ଷକର କେତେ ଠିକ୍ ଶିକ୍ଷକର କିଭଳି ଭୂମିକା ରହିଛି ଶିକ୍ଷାଦାନ ପାଇଁ, ତେଣୁ ଶିକ୍ଷକର ଭୂମିକା ଅତ୍ୟନ୍ତ ମାନେ ମାନେ ବହୁତ ରୋଲ୍ ଅଫ୍ ଦ ଟିଚର୍, ଦ ଭାଇଟାଲ୍ ରୋଲ୍ ଅଫ୍ ଦ ଟିଚର୍, ମାନେ ଟିଚର୍ର ରୋଲ୍ଟା ହେଉଛି ମେନ୍ ରୋଲ୍। ତେଣୁ ୱିଦାଉଟ୍ ଇଣ୍ଟିଗ୍ରିଟି ଆଣ୍ଡ ଆଡ଼ଜଷ୍ଟମେଣ୍ଟ ଦ ଟିଚର୍ ୱିଲ୍ ବି ଟେକ୍ ଦ ଷ୍ଟୁଡେଣ୍ଟ ଟୁ ଦ ଡଗ୍ସ। ଠାକୁର କହୁଛନ୍ତି ଯଦି ଶିକ୍ଷକ ପାଖରେ ଯଦି ଇଣ୍ଟିଗ୍ରିଟି ନଥାଏ ଏବଂ ତା'ର ଚରିତ୍ର ଚଳଣି ଭିତରେ ଯଦି ଆଡ଼ଜଷ୍ଟମେଣ୍ଟ ନଥାଏ, ତେଣୁ ସିଏ ଷ୍ଟୁଡେଣ୍ଟମାନଙ୍କୁ କୁକୁରରେ ପରିଣତ କରିଦେବ, ଡଗ୍ରେ ପରିଣତ କରିଦେବ। ମାନେ ଠାକୁର କହୁଥିଲେ ୟୁ ମେ ବି ଏ ଲର୍ଣ୍ଣ ମ୍ୟାନ୍ ବଟ୍ ଇଫ୍ ୟୁ ଆର୍ ଲେକିଂ ଦ ଫେଥ୍, ବିଶ୍ୱାସ ନାହିଁ ଈଶ୍ୱରଙ୍କ ପ୍ରତି, ବିଶ୍ୱାସ ନାହିଁ ଲିଭିଂ ମାନେ ଗଡ଼୍ଙ୍କ ପ୍ରତି ବିଶ୍ୱାସ ନାହିଁ, ତାହେଲେ ତୁମେ ଗୋଟେ ଗ୍ରାମଫୋନ୍ ରେକର୍ଡ ପ୍ରତି ବ୍ୟତୀତ ମଧ୍ୟ ଆଉ କିଛି ବି ନୁହଁ। ତେଣୁ ବାସ୍ତବିକ ଏହିସବୁ ଜିନିଷ ଠାକୁରଙ୍କର ଯେଉଁ ଭାବଧାରା ଥିଲା ତାକୁ ବୁଝିବା ମଧ୍ୟ ସମ୍ଭବ ନୁହେଁ। ଏବଂ ଠାକୁରଙ୍କର ଯେଉଁ ପ୍ରିନ୍ସିପୁଲ୍ ଅଫ୍ ସାଇନ୍ସ ଏଜୁକେସନ୍ ଉପରେ ଠାକୁର କହୁଥିଲେ, ଏଇ ଯେଉଁ ତପୋବନ ବିଦ୍ୟାଳୟର କଥା କହୁଥିଲେ ଯେଉଁଠି ପଞ୍ଚାନନ ସରକାରଦା ସେଠି ଶିକ୍ଷକତା କରୁଥିଲେ ଏବଂ ଯେଉଁଠି କିଛି ମାନେ ଆମର ବଡ଼ଦା ସେଠି ପ୍ରଥମ ଛାତ୍ର ହୋଇକି ଜଏନ୍ କରିଥିଲେ, ଏବଂ ସେଇଠି ଯେତେବେଳେ ଶିକ୍ଷା ଦିଆହେଉଥିଲା ସେଠି ଯେତେବେଳେ ରୋଷେଇ କରିକି ପିଲାମାନଙ୍କୁ ଗଛ ବଳେ ଖାଇବାକୁ ଦିଆହେଉଥିଲା, ସେତେବେଳେ ମାନେ ସ୍କୁଲ ନଥିଲା ଏବଂ ସେତେବେଳେ ମାନେ ବଡ଼ଦା ନିଜେ ମଧ୍ୟ ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦେଉଥିଲେ, ନିଜେ ପଢ଼ୁଥିଲେ ମଧ୍ୟ। ତେଣୁ ଏହି ପ୍ରକାର ମାନେ ବ୍ୟବସ୍ଥା ଭିତରେ ମାନେ ସତ୍ସଙ୍ଗ ଯେତେବେଳେ ଗଢ଼ି ଉଠିଥିଲା ଠାକୁରଙ୍କର ଯେ କେତେ ବଡ଼ ପରିକଳ୍ପନା ଥିଲା, ସେଇ ପରିକଳ୍ପନାଟାକୁ ମାନେ ବୁଝିବା, ସେଇ 81 ବର୍ଷର ଜୀବନ ଯେଉଁ ମାନେ ତାଙ୍କର ଯେଉଁ ଜୀବନ୍ତ ଲୀଳା ଥିଲା, ତାଙ୍କୁ ପ୍ରତ୍ୟେକ ଜିନିଷକୁ ବୁଝିବା ତାଙ୍କ ମଧ୍ୟରେ ସମ୍ଭବ ନଥାଏ। ଏବଂ ଠାକୁର କହୁଥିଲେ ଏଇ ଯେଉଁ ପ୍ରିନ୍ସିପୁଲ୍ ଅଫ୍ ଦ ସାଇନ୍ସ ଏଜୁକେସନ୍, ଠାକୁର କହୁଥିଲେ ସାଇନ୍ସ କରିକୁଲମ୍ ଶୁଡ଼୍ ବି ଦ ଚାଇଲ୍ଡ ସେଣ୍ଟର୍ ହେବା କଥା, ଛାତ୍ର କେନ୍ଦ୍ରିକ ହେବା କଥା, କିନ୍ତୁ ଆମେ କ'ଣ ହୁଏ ଏଇଟା ବହି କେନ୍ଦ୍ରିକ ହୋଇଯାଉଛି। ତେଣୁ ପୁସ୍ତକ ହେଉଛି ମୂଳ ଜିନିଷ, କିନ୍ତୁ ପୁସ୍ତକ ସହିତ ମାନେ ବହି ପଢ଼ି ତୁ ବହି ହୋଇଯାଆନା ବୋଲି ଠାକୁର ଚାହିଁଛନ୍ତି। ଏବଂ ଦ ସାଇନ୍ସ କରିକୁଲମ୍ ଶୁଡ଼୍ ବି ଦ ଭୋକେସନାଲ୍ ବେସ୍ଡ, ଭୋକେସନାଲ୍ ମାନେ ପ୍ରାକ୍ଟିକାଲ୍
ସେମାନେ ତାଙ୍କର ଜୀବନଶୈଳୀ ଯେମିତି ଲାଗିପାରିବେ ଭୋକେସନାଲ୍, ଏବେ ତ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଜିନିଷ ଚିନ୍ତା କରୁଛି। ପୁଣି ଠାକୁର କହୁଛନ୍ତି ଏଇଟା କମ୍ୟୁନିଟି ସେଣ୍ଟର୍ ହେବା କଥା, ସାମାଜିକ କର୍ମରେ ଯେମିତି ଶିକ୍ଷାଟା ଲାଗିପାରିବ ସେଇ ପ୍ରକାର ହେବା କଥା, ଏବଂ ଏଇ ସାଇନ୍ସ କରିକୁଲମ୍ଟା ଫ୍ଲେକ୍ସିବୁଲ୍ ହେବା କଥା, ବ୍ରଡ୍ ବେସ୍ଡ ହେବା କଥା, ଏବଂ ଏହାର ଅରିଜିନାଲିଟି ଏବଂ କ୍ରିଏଟିଭିଟି ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେମିତି ଛୁଟେଇ ଦିଆପାରିବ। ଏବଂ ଠାକୁର ଏହା ମଧ୍ୟ ଚାହିଁଥିଲେ ଯେ କଲଚର ଏବଂ ମଣିଷର ମାନେ ସାମାଜିକ କଲଚର ଏବଂ ହେରିଟେଜ୍କୁ ଯେମିତି ଅକ୍ଷୁର୍ଣ୍ଣ ରଖିକି ଶିକ୍ଷା ଦିଆଯାଏ ସେହି ପ୍ରକାର ଜିନିଷକୁ ଚିନ୍ତା କରିବା ପାଇଁ ଠାକୁର ଚାହିଁଛନ୍ତି। ଏବଂ ଠାକୁର ମଧ୍ୟ ଏଇ ଯେଉଁ ସେକ୍ସ ଏଜୁକେସନ୍କୁ ମଧ୍ୟ ଠାକୁର ଚାହିଁଛନ୍ତି, ଦ ସେକ୍ସୋଲୋଜି ଆଣ୍ଡ ୟୁଜେନିଂ ଟୁ ଦ ଆଡଲ୍ସେଣ୍ଟ ବଏଜ୍ ଆଣ୍ଡ ଗାର୍ଲସ୍ ଷ୍ଟାର୍ଟିଂ ଫ୍ରମ୍ ଦ ଲୋୟର୍ ସେକେଣ୍ଡାରୀ ଷ୍ଟେଜ୍। ମାନେ ଏବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ଚିନ୍ତା କରୁଛି, ଠାକୁର 100 ବର୍ଷ ତଳେ କହିଦେଇଥିଲେ ଯେ ସେକ୍ସୋଲୋଜି ଆଣ୍ଡ ୟୁଜେନିକ୍ ଆଡଲ୍ସେଣ୍ଟ ବଏଜ୍ ଆଣ୍ଡ ଗାର୍ଲସ୍ ଷ୍ଟାର୍ଟିଂ ଫ୍ରମ୍ ଦ ଲୋୟର୍ ସେକେଣ୍ଡାରୀ ଏଜୁକେସନ୍ ଅନୱାର୍ଡ୍ସ, ଏଇଟାକୁ ଶିକ୍ଷା ଦେବା କଥା। ଠାକୁର କହୁଥିଲେ ଏମିତି ଗୋଟେ ବହି ଲେଖା ଦିଆଯାଇପାରେ ଯେଉଁ ବହିକୁ ମାନେ ବାପା ମଧ୍ୟ ଝିଅ ପାଖରେ ପଢ଼ିପାରେ, ପୁଅ ପାଖରେ ପଢ଼ିପାରେ। ତେଣୁ ଇଏ ହେଉଛି ଠାକୁରଙ୍କର ସେଇ ଯେଉଁ ଶିକ୍ଷା ବ୍ୟବସ୍ଥାର। ଠାକୁର ତ ଅନେକ ଜିନିଷ କହିଛନ୍ତି, ଆଉ ତ ସମୟ ତ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଉ ତ ଆଲୋଚନାକୁ ବଢ଼େଇ ପାରୁନି। ତେଣୁ ମାନେ ନାରୀମାନଙ୍କର ଶିକ୍ଷାକୁ ଠାକୁର ବିରୋଧ କରିନାହାନ୍ତି, ଠାକୁର କହିଛନ୍ତି ସେ ତାଙ୍କର ବୈଶିଷ୍ଟ୍ୟକୁ ପାଳିକି ସେ ଶିକ୍ଷା ହେବା କଥା, ଏବଂ ଯେ ଠାକୁରଙ୍କୁ ସେମାନଙ୍କର ଯେଉଁ ଚାକିରି କରିବା ପାଇଁ ମଧ୍ୟ ସେହି ପ୍ରକାର ମାନେ ବ୍ୟବସ୍ଥା ଭିତରେ ସେମାନେ ଚାକିରି କରିବାକୁ କହିଛନ୍ତି। ତେଣୁ ସେହିସବୁ ଜିନିଷକୁ ମାନେ ବହୁତ ଜିନିଷ ଯଦିଓ ମାନେ କେହି ଯଦି କହୁଛି ତାକୁ କିଏ ବିରୋଧ କରିପାରନ୍ତି। ଏବଂ ମୋର ମନେ ପଡ଼ୁଛି ଠାକୁରଙ୍କ ମାନେ ଆଶ୍ରମକୁ ଜଣେ ଭାରତର ଜଣେ ବଡ଼ ପ୍ରଶାସନିକ ଯେତେବେଳେ ଆସିଥିଲେ, ଏଇ ତପୋବନ ବିଦ୍ୟାଳୟ ଛାତ୍ରମାନେ ନିଜେ ଇଟା ଗଢ଼ିକି ଘର ତିଆରି କରୁଥିଲେ, ନିଜେ ଇଟା ଗଢ଼ିକି ଘର ନିଜେ ତିଆରି କରୁଥିଲେ। ତେଣୁ ଏହି ପ୍ରକାର ବ୍ୟବସ୍ଥାକୁ ଦେଖିକି ସେ ପ୍ରତି ଆଶ୍ଚର୍ଯ୍ୟ ହୋଇଗଲେ, ଏବଂ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ପ୍ରକାର ଶିକ୍ଷା ଯଦି ଜଣେ ପାଏ ସେ ତା ଜୀବନରେ କେବେ ମାନେ ବେକାର ହୋଇପାରିବନି। ଏବଂ ସେ ଦେଖିଲେ ଯେ ସାଇନ୍ସ ଲାବୋରେଟରୀ, ବିଶ୍ୱବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ପିନିଂ ମିଲ୍ ମାନେ ଇଏ ମାନେ ଯେଉଁଠିକି ମୋର ମନେ ପଡ଼ୁଛି ଯେ ଆମର ଯେଉଁ ହାଉଜରମ୍ୟାନ୍ ଦା ଏବଂ ସ୍ପେନ୍ସର ଦା ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲେ, ଦେଖିଲେ ସେଠି ଇଲେକ୍ଟ୍ରିସିଟି ତିଆରି ହେଉଛି, ପାୱାର ଜେନେରେସନ୍ ସିଷ୍ଟମ୍ ଥିଲା। ଏଭଳି ମାନେ ସେ ଚିରାଚରିତ ସାଧୁ ଠାକୁର ନଥିଲେ, ଠାକୁର ମାନେ ଚାହିଁଛନ୍ତି ମଣିଷ ଭିତରେ ସେଇ ତାର ବୋଧଗମ୍ୟଟାକୁ ଫୁଟେଇ ଉଠିବା ପାଇଁ, ଯାହାଫଳରେ ମଣିଷ ଯେଉଁଟାକି ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ ହୋଇପାରିବ ଏବଂ ସମାଜରେ ସେ ଯେମିତି ପ୍ରତିଷ୍ଠା ଲାଭ କରିପାରିବ ତାହା ହିଁ ଚାହୁଁଥିଲେ। ତେଣୁ ଆଲୋଚନାକୁ ମୁଁ ଆଉ ବଢ଼େଇବାକୁ ଚାହୁଁନି। ସେ ହେଉଛନ୍ତି ଜ୍ଞାନ, ସେ ହେଉଛନ୍ତି ବିଜ୍ଞାନ, ସେ ହେଉଛନ୍ତି ସାକାର, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କରି ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଦାଦା ଜୟ ଗୁରୁ।